ଭାଇ ବହି ଗେମ୍ ଖେଳିଲୁ କଣ ତୁ? କିଛି ତ କାମ ଧନ୍ଦା ନାହିଁ, ଚାକିରି ହେଲାନି, ଜାଣିଲା ତ ବହି ଗେମ୍ ଟିକେ ଖେଳୁଛି ଆଉ କଣ କରିବା। ହେଲେ ଗୋଟେ ଚାକିରିଟି ମୁଁ ପଚାରୁଛି କରୁ। ହଁ କରି କି କାମ କରୁ। ମୁଁ କାଲି ମ୍ୟାନେଜର ସହିତ ଆମର କଥା ହେଇଛି ବୁଝିଲୁ। ରାତିକି 12ଟା ବେଳକୁ 5ଟା 5ଟା ପର୍ଯ୍ୟନ୍ତ କାମ, 5 ଘଣ୍ଟା କାମ, ବେଶୀ କିଛି କଷ୍ଟ ନାହିଁ କରି ହେଲା। ଗଲାବେଳୁ ତେଲ ଗୋଟେ ପଟି ଗୋଟେ ଧରିକି ଯିବୁ। ପଇସା ପତ୍ର ନାହିଁ, ଗୋଟେ ପିଲା କେମିତି କାମ ନା ରେ। ରେ ସିକ୍ୟୁରିଟି ଗାର୍ଡ କଥା ଯୋଉ କହୁଛି ବେ, ସେଠି ପାଇଁ ମଛା ଅଧିକ ହେଲେ ତେଲ ଟିକେ ଧରିକି ଯିବୁ, ପାରିବାକୁ କିଛି ନହେଲେ ପଟିଟି ଧରିକି ଯିବୁ। କି ଡାଇରେକ୍ଟ କହୁନୁ ତୁ ତୁ କରୁ କି ଯୋଉଟା ଭାବୁଛୁ ସେଟା କରୁ, ଭଲ ପଇସା ଅଛି। गजब बेइज्जती है।